আজি ହ୍ୟୁମାନ ସାଗର ଭାଇ ଆମମାନଙ୍କ ସଙ୍ଗରେ ଆଉ ନାହାନ୍ତି। ସେ ଚାଲି ଯାଇଛନ୍ତି ଆଉ ତାଙ୍କର ମୃତ ଶରୀର କବରରେ ରଖାଯାଇଅଛି, ମାଟି ତଳେ ପୋତା ଯାଇଅଛି। ମୋହର ପ୍ରିୟମାନେ, ତାଙ୍କ ମାଙ୍କର କହିବା ଅନୁସାରେ ସେ କାର୍ଯ୍ୟରେ ଏତେ ବ୍ୟସ୍ତ ରହିଲେ ଯେ ନିଜର ଶରୀରର ଯତ୍ନ ନେଲେ ନାହିଁ। ନିଜ ଶରୀର ଚିକିତ୍ସା କରିବା ନିମନ୍ତେ ସେ ସମୟ ବାହାର କରିପାରିଲେ ନାହିଁ। ଆଜି ଦେଖନ୍ତୁ, ଯେଉଁ କାର୍ଯ୍ୟରେ ଉପାର୍ଜିତ ଧନ ତାଙ୍କର ଥିଲା ତାହା ଆଜି ପୃଥିବୀରେ ରହିଯାଇଅଛି। ନିଜର ଭାଇ ବନ୍ଧୁ କୁଟୁମ୍ବ ପରିଜନ ସମସ୍ତେ ପୃଥିବୀରେ ଅଛନ୍ତି, ମାତ୍ର ସେ ଏକା ଚାଲି ଯାଇଛନ୍ତି। ତାଙ୍କର ଯେଉଁ ଶରୀର ତାହା ମଧ୍ୟ ମାଟିରେ ଅଛି, ମାତ୍ର ସେ ତାଙ୍କର ଆତ୍ମା ଚାଲି ଯାଇଅଛି। ଏ ବିଷୟରେ ବାଇବଲ ଆମମାନଙ୍କୁ କଣ କୁହେ, ଚାଲନ୍ତୁ ପଦେ ପଢିବା। ଉପଦେଶକ ତାର 5 ଅଧ୍ୟାୟ 15 ପଦରେ ଏ ପ୍ରକାର ଲେଖା ଅଛି, ସେ ଆପଣା ମାତୃ ଗର୍ଭରୁ ଯେପରି ଆସିଲା ସେପରି ଉଲଙ୍ଗ ହୋଇ ଆସିବା ପରି ଫେରିଯିବ। ଆଉ ସେ ଆପଣା ପରିଶ୍ରମ ପାଇଁ ସ୍ୱହସ୍ତରେ ଯାହା ବହି ନେଇ ପାରିବ ଏପରି କିଛି ସଙ୍ଗେ ନେବ ନାହିଁ। ମୋର ପ୍ରିୟମାନେ, କୌଣସି ବିଷୟ ମନୁଷ୍ୟର ମୃତ୍ୟୁ ପରେ ମନୁଷ୍ୟ ନେଇ ଯାଇପାରିବ ନାହିଁ। ସେ ଏକା ଆତ୍ମା ବାହାରି ଯିବେ। ଯେଉଁ ଶରୀର ପାଇଁ ଆମେ ଗର୍ବ କରୁଛୁ ଓ ଗୌରବ ଖୋଜୁଛୁ, ପଦବୀ ଖୋଜୁଛୁ, ସମ୍ମାନ ଖୋଜୁଛୁ, ସେହି ଶରୀର ମଧ୍ୟ ଆମ ସହିତ ଯିବ ନାହିଁ, ତାହା ମାଟିରେ ମିଶିଯିବ, ଲୀନ ହେବ। ମୋର ପ୍ରିୟମାନେ, ମାତ୍ର ଆତ୍ମା ସର୍ବଦା ଅମର ଅଟେ। ବଞ୍ଚି ଥାଉ ଥାଉ, ଏ ଶରୀରରେ ଥାଉ ଥାଉ ଆତ୍ମା ନିମନ୍ତେ ଆମମାନଙ୍କୁ ଚିନ୍ତା କରିବାର ବିଷୟ ଅଟେ। ଚାଲନ୍ତୁ ଆତ୍ମା ମୃତ୍ୟୁ ପରେ କଣ ହୁଏ ସେ ବିଷୟରେ ଆମେ ପଦେ ବାଇବଲରୁ ପଢିବା। ଏବ୍ରୀ ପୁସ୍ତକ ତାର 9 ଅଧ୍ୟାୟ 27 ପଦରେ ଏ ପ୍ରକାର ଲେଖା ଅଛି, ମନୁଷ୍ୟ ମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହା ପରେ ବିଚାର ନିରୂପିତ ଅଛି। ମୋର ପ୍ରିୟମାନେ, ମୃତ୍ୟୁ ପରେ ବିଚାର ନିରୂପିତ ଅଛି। ବିଚାର ସିଂହାସନରେ ଆମେ ଠିଆ ହେବା। ଯେଉଁ ସୃଷ୍ଟିକର୍ତ୍ତା ପୃଥିବୀକୁ ଆମକୁ ପଠେଇଛନ୍ତି ଜୀବନ ଦେଇ, ଶରୀର ଧାରଣ କରି, ସେ ସୃଷ୍ଟିକର୍ତ୍ତାଙ୍କ ସମ୍ମୁଖରେ ଆମେ ବିଚାରରେ ଠିଆ ହେବା। ସେଥିପାଇଁ ନିଜର ଶରୀର ପ୍ରତି ଚିନ୍ତା କରିବା ସଙ୍ଗେ ସଙ୍ଗେ ଆତ୍ମାର ବି ଚିନ୍ତା କରିବାର ଆବଶ୍ୟକତା ଅଛି। ସେଥିପାଇଁ ଆଜି ସମୟ, ଆମ୍ଭେମାନେ ଯେଉଁ ସୃଷ୍ଟିକର୍ତ୍ତା ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପୃଥିବୀକୁ ପଠାଇଛନ୍ତି ତାଙ୍କୁ ଶରଣ ନେବାର ସମୟ, ନା କି ଆମ୍ଭେମାନେ କେବଳ ଶରୀରର ନିମନ୍ତେ ଚିନ୍ତା କରିବାର ସମୟ। ମୋର ପ୍ରିୟମାନେ, ଆଜି ସମୟ ଥାଉଣୁ ଆମେ ମନ ପରିବର୍ତ୍ତନ କରିବା। ଆମମାନଙ୍କ ନିମନ୍ତେ ଏଠି ସେଠି ଈଶ୍ୱର ନ ଖୋଜି ସତ୍ୟ ପରମେଶ୍ୱରଙ୍କ ଅନୁସନ୍ଧାନ କରିବା।